जय जगन्नाथ। प्रिय दर्शक बंधु, आम सिद्धार्थ भक्ति चैनल तरफ आपण मानक समस्त सादरे नमन। आज कार्तिक मास शुक्लपक्ष चतुर्दशी सुंदर दिन टीए चतुर्दशी तिथि आम सहित अच्छा आमर मानगोविंद आपट महोदय, स्वागत करवा। जय जगन्नाथ। जय जगन्नाथ। तेब आम आसवा आज एकत्रिश अध्याय महाप्रभुंर आज लक्ष्मी नृसिंह वेश। महाप्रभु अनेक स्थान रे लक्ष्मी नृसिंह, लक्ष्मी बराह, लक्ष्मी नारायण, लक्ष्मी सहित महाप्रभुंर अनेक वेश आमको देखा मिलती। आ सबुठ श्रेष्ठ वेश महाप्रभुंर लक्ष्मी नृसिंह वेश। तेबे मु अनुरोध करी आमर मानगोविंद आपट महोदय को आरंभ करंतु आज एकत्रिश अध्याय। सुत उवाच विष्णुर महिमा अनेक कहंती सुत पौराणिक सुना सकाळ मुनि गणे गोविंद आज्ञा परमाणे मिली सकाळ ब्रह्म ऋषि वरुण पुरे दूते पेशे ज्येष्ठ कन्या को अणाइले विवाह मंडपे उभा कले अनेक लोक मिली तही कन्या को देखुछंती रहे। केते सुंदर कथा जोटि भगवान निजे प्रस्ताव देइछंती, प्रस्ताव देइछंती प्रस्तावक सेठी उदाळक ऋषि मान देखार किसी कौन सी आरे समस्ते आम जहाँ कले सर्वमंगल जगन्नाथ कहते जिते बड़े सर्वमंगल जगन्नाथ अर्थ कौन ये तो स्वयं जगन्नाथ आसे स्वयं जगन्नाथ आसी तेणु जदि जो जगन्नाथ आसी तेणु समस्ते बहुपाई मान ठीक पहुँचीगले सबुठ पलैस भगवान गले कौटी वरुण राजा पाक वरुण राजा तो श्शुर ये वरुण राजा श्शुर हिसाब से अनेक अच्छी केते बेले वरुण राजा जगन्नाथ महाप्रभु शशुर गोटे दर्शन रे लक्ष्मी सागर बंदापना नीति अच्छी केते बेले वरुण राजा महाप्रभु सेवक अमावास्या दिन सागर विजय हूँ सागर विजय अमावास्या नारायण विजय हूँ तेणुक बालीसाई दांड को वाँस दांड कह जाए अमावास्या दिन जीवर अमावास्या नारायण किंतु ये तो गला गोटे दर्शन जे सागर कन्या लक्ष्मी को ग्रहण कर कौन करती ना महाप्रभु शशुर होती वरुण वरुण अन्य केते बेले अन्य केतेक दर्शन रे वरुण होती महाप्रभु सेवक माने आमर कथाटा देखु वरुण सेवक एवं वरुण छत्र धरिकी कनक दंड धरिकी थिबार कथा मध्ये अच्युत दर्शन रे मिले कुबेर धार रक्षक भंडार रक्षपाल आउ वरुण जहार मान छत्र धरि विराजमान विराजित एक कथा आसे आमर तेणु अनेक दर्शन आसे तथापि ए पुराणर आमर पद्म पुराण अनुसार कार्तिक महात्म्य अनुसार भगवान अलक्ष्मी को आणवे माने बर कन्या पुणी तो एकाठी हे तेणु अलक्ष्मी के आणवे को जाइछंती अलक्ष्मी को आनी जिते बड़े अलक्ष्मी आसी जाइ माने पहुँची जाइछंती मंडपर ताले विवाह हम हाथ गंठी पड़ समस्ते चाहिछंती समस्ते देखुछंती वर्तमान ए रूपटी समस्ते कौन करती ना कन्यार रूप देखती झीटी देखा केमी जिते बेले अलक्ष्मी को विवाह मंडप को आसी विवाह मंडप को अणागला समस्ते देखिले जी देखला तो आखि लाखिगला माने आखि लाखिजार अर्थ कौन कहले माने सुंदर झील को तो देखले आखि लाखि जाए किंतु ये इंकर जो रूप बिवर्ण रूप देखिकी आखि लाखिगला आखि लाखि माने निज आखिर माने रहीगला कहले ये घटना कौन आई भाग आ समस्ते भाविले भगवान यार अर्थ कौन ना भगवान पाखे सुंदर असुंदर भेदाभेद न थाए ये गोटे दर्शन भगवान जिते बड़े नहीं लक्ष्मी की संत बलराम दास कथार झील टेरी तो दुर्गुण कहले न सरे बापर गर्जन सदे किए रही पारे मान जगन्नाथ मुखर कितु ये तो ये टेरी झील टेरी तो दुर्गुण बाप तो लुणिया गरजी मरू था एपटे सब प्रकार यार अर्थ होइछि कौन ना सर्वगुण से होती लक्ष्मी नारी मानकर बाम नयन जदि टिके क्षुद्र थाए छोट थाए शुभर संकेत बोली छामुटेरी जहांको पुरुष मानकर दक्षिण नयन एवं नारी मानकर बाम नयन जोटा को जो छामुटेरी कहती गोटे कथा गला आउ गोटे भल कथा कौन ना जो माने आखि फड़फड़
ଆମର ଯେଉଁ ଆଖି ଡେଇଁମା କୁହାଯାଏ, ନାରୀମାନଙ୍କର ବାମ ଆଖି ଡେଇଁଲେ ଶୁଭ, ପୁରୁଷମାନଙ୍କର ଦକ୍ଷିଣ ଆଖି ଡେଇଁଲେ ଶୁଭ, ଏ ଗୋଟିଏ ଭଲ କଥା। କିନ୍ତୁ ଏଠି ସିନା ସାମାନ୍ୟତମ କଥା, ଇଏ ଯେଉଁ ଅଲକ୍ଷ୍ମୀ, ଯାହା ନାମ ଅଲକ୍ଷ୍ମୀ, ଇଏ ଲକ୍ଷ୍ମୀଙ୍କର ଯେତିକି ଭଲ ଗୁଣ ଅଛି ଇଏ ତାର ସମ୍ପୂର୍ଣ୍ଣ ବିପରୀତ। ତୁମେ ପୂର୍ବ ହେଲେ ମୁଁ ପଶ୍ଚିମ, ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ। କିନ୍ତୁ ଇଏ ସବୁ ଭିତରେ ବି ଏତେ ଦୁର୍ଗୁଣ ମାନେ ଅବଗୁଣର ଖଣି, ଅବଗୁଣ ତ ବର୍ତ୍ତମାନ ଗୁଣ ବି ବର୍ଣ୍ଣନା କରାହେଇନି, ତାଙ୍କ ରୂପ ବର୍ଣ୍ଣନା କରାଯାଉଛି ଯାହା ବି ଅଛି। କିନ୍ତୁ ଉଦାଳକ ଋଷି ମନା କରିନାହାନ୍ତି, ଉଦାଳକ ଋଷି କ'ଣ ନିଜେ ଦେଖିଲେନି କି? କିନ୍ତୁ ଉଦାଳକ ଋଷି ଏଭଳି ଝିଅକୁ ଦେଖିସାରିଲା ପରେ ମଧ୍ୟ ତାଙ୍କ ମନରେ ଟିକେ ସନ୍ଦେହ ନାହିଁ, ତାଙ୍କ ମନରେ ଟିକେ ଭାବନା ନାହିଁ, କି ତାଙ୍କ ମନରେ ଟିକେ ମଧ୍ୟ ପରିବର୍ତ୍ତନ ନାହିଁ। କାହିଁକି? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ। ଯଦି ଈଶ୍ୱର ନିଜେ ଏଥିରେ ମାନେ ପ୍ରାବନ୍ଧିକ, ନିଜେ ଏହାର ସୃଷ୍ଟିକର୍ତ୍ତା, ତେଣୁ ମୁଁ କାହିଁକି ମନା କରିବି? ତା ଛଡ଼ା ମୁଁ କେବେ ଶରୀରକୁ, ମାନେ ଜଣେ ସନ୍ଥ ସନ୍ନ୍ୟାସୀ ପ୍ରତ୍ୟେକ ମଣିଷ ଶରୀରକୁ ଦେଖିବା ଆବଶ୍ୟକ ନାହିଁ, ତା'ର ଗୁଣକୁ ଦେଖିବା ଆବଶ୍ୟକ। ବର୍ତ୍ତମାନ ଗୁଣ ସୁଦ୍ଧା ବର୍ଣ୍ଣନା କରାଯାଇ ନାହିଁ, ତେଣୁ ରୂପରେ କିଛି ନଥାଏ, ଗୁଣରେ ଥାଏ। ବର୍ତ୍ତମାନ ଆଗକୁ କ'ଣ ଗଲା ଦେଖିବା। ବିଭା ବଢ଼ାଇ ମୁନି ଗଣ ବ୍ରହ୍ମା ସହିତ ନାରାୟଣ, ଯେ ଯାହା ପୁରେ କଲେ ବି ଯେ ଏଥୁ ଅନ୍ତରେ ଶୁଣ ଦିଉ ଯେ, ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି, ମଙ୍ଗଳ ବିଧି କଲେ ଆଣି ତା ଦେଖି ସାଗର ଦୁଲଣି, ସୁଖେ ନ ଭଜି ତାର ମନେ ପ୍ରବେଶ ମୁନି ସନ୍ନିଧାନେ, ଯହୁ ଶୁଣିଲା ବେଦ ଧ୍ୱନି ଆକୁଳ ହୋଇଲା କାମିନୀ, ଦୋହରା ଅଗ୍ନି ଧୂମବାସେ ବିପ୍ର ନାରୀଙ୍କ ଧର୍ମ ତ୍ରାସେ, ଅଲକ୍ଷ୍ମୀ ଦେହେ ଦୁଃଖ ଲାଗେ ଘରୁ ବାହାର ହେଲା ବେଗେ, ଦାଣ୍ଡରେ ଉବା ହେଲା ଆସି ତା ଦେଖି ଉଦାଳ କରୁ ସେ, ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓ ଗାଳି, କିମ୍ବା ତୁମର ଗୃହ ଛାଡ଼ି ସକାଳ ଲଜ୍ଜା ଦୂରେ ଏଡ଼ି, ଦାଣ୍ଡରେ ଆସି ହେଲୁ ଉବା ଏ ମତେ ନ ଦିଶିଲା ଶୋଭା, ଆବର କାନ୍ଦୁ ଅଛୁ କୋହେ କି ଅବା ଗଣ ମୋର ଗୃହେ, ଦେଖିଆ କୁଳ ମୋର ଦେହ କି ବୋଇଲା ମତେ କହ, ଏବଂ ତପତି ମୁଖୁ ଶୁଣି ଅଲକ୍ଷ୍ମୀ କହୁଅଛି ବାଣୀ। ସୁନ୍ଦର ଭାବରେ ଏଥର ଗୁଣ ବର୍ଣ୍ଣନା ହେଲା, ହବ କହିବେ, କିନ୍ତୁ ତା ପ୍ରାକ୍ ଘଟଣା ଦେଖନ୍ତୁ। ବାହାଘର ହେଇଗଲା, ହାତ ଗଣ୍ଠି ପଡ଼ିଗଲା, ମଙ୍ଗଳ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରିକାକ୍ଷ ମଙ୍ଗଳାୟ ତନୋହରି, ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବାନିତ୍ୟମ ସର୍ବକାରିଏ ସୁମାଧବ, ଆରମ୍ଭ ହେଇଗଲା ମଙ୍ଗଳଧ୍ୱନି ହରିବୋଲ ହୁଳହୁଳି ସବୁ ସରିଲା। ତାପରେ କ'ଣ ହେଲା ଭାଇ? ବାହାଘର ବାସି ବେଦି ମୁହଁ ପୋଡ଼ା ହେଲା, କ'ଣ ବେଦି ମୁହଁ ପୋଡ଼ା ହେଲା? ଜେଜା ବାଟରେ ଯିଏ ଗଲେ ମଙ୍ଗଳ ମହୁରୀ ସିମନ୍ତିନୀ ମାନେ, ଶୁଭ ସିମନ୍ତିନୀ ମାନେ ହୁଳହୁଳି ଦେଇ ତାଙ୍କୁ ନେଲେ। ତାପରେ ହେଲା କ'ଣ? ୟାଙ୍କର କର୍ମ ହେଲା ସନ୍ଧ୍ୟା ଧ୍ୟାନ ଗାୟତ୍ରୀ ବ୍ରାହ୍ମଣଙ୍କର ଯଜ୍ଞ। ପ୍ରଥମେ ତ ନିତ୍ୟ କର୍ମ ପ୍ରାତଃ କର୍ମ ଅଛି ନା, ଇଏ ତ କାମ ବିଷୟରେ ବିବାହ କରିନାହାନ୍ତି, ବିବାହର ଅର୍ଥ ନୁହେଁ କାମ ନା। ଏମାନେ ବିବାହର ଅର୍ଥ ମାନେ ସବୁଦିନ ପାଇଁ ବିଶେଷ ଭାବରେ ଉଭୟ ଉଭୟଙ୍କୁ ବହନ କରିବା ବିବାହ। ଆମେ ଏବେ କାମ ପାଇଁ ବିବାହ କରିଥାଉ, ଶଙ୍କର ଯେଉଁ ବିବାହ କଲେ ପାର୍ବତୀ, ତା କ'ଣ କାମ ପାଇଁ? ରାମଙ୍କ ପାଇଁ। ଆମେମାନେ କାମନାକୁ ମନ ଭିତରେ ରଖି କାମକୁ ବିବାହ କରିଥାଉ, ଠିକ୍ ସେହିଭଳି ଇଏ ତାଙ୍କର ସକାଳୁ ଯେତେବେଳେ ଘିଅ ଜଳିଲା ଓମ୍ ସ୍ୱାହା ଆରମ୍ଭ ହେଇଗଲା, ୟାକୁ ଭଲ ଲାଗିଲାନି, ଅଲକ୍ଷ୍ମୀଙ୍କୁ ଭଲ ଲାଗିଲା, ଅଲକ୍ଷ୍ମୀଙ୍କୁ ଭଲ ଲାଗିଲାନି। କ'ଣ କରିବେ? ଯେତେବେଳେ ଭଲ ନ ଲାଗିଲା, ଘର ଭିତରେ ଚାଲିଛି ହୋମ ଯଜ୍ଞ, ସିଏ ଧୂଆଁ ଯେଉଁ ହୋମ ଧୂଆଁ ସିଏ ଭଲ ଲାଗିଲାନି, ନାକରେ ବାଜିଲା ବେଳକୁ ନାକ ଫଟେଇଲା, ସେ କରିବେ କ'ଣ? ସିଧାସଳଖ ଆସି ଦାଣ୍ଡରେ, ଘର ଭିତରେ ତ ଧୂଆଁ, ଘର ଭିତରେ ତ ହୋମ ଯଜ୍ଞ ହେଉଛି ଆଉ ମନ୍ତ୍ର ପଢ଼ା ହେଉଛି, ଆଉ ମନ୍ତ୍ର ପଢ଼ା ହେଲା ବେଳକୁ ଆକୁ କେଉଁଠି କାନକୁ ଭଲ ଲାଗିବ? ଇଏ କ'ଣ କଲେ? ଦାଣ୍ଡ ଦ୍ୱାରେ ଆସି ଠିଆ ହେଲେ। ଏପଟେ ଉଦାଳକ ଋଷି ବ୍ୟସ୍ତ ହେଇଗଲେ, କହିଲେ ଆରେ ଇଏ କ'ଣ ଘଟଣା? ନୂଆ ବୋହୂଟେ ଦାଣ୍ଡରେ, ନୂଆ ବୋହୂ ଆସି ଦାଣ୍ଡରେ ଠିଆ, ଭାରି ଅଲଜ୍ଜା, ମାନେ ନିଜକୁ ଲଜ୍ଜା ଲାଗିବା କଥା ନୂଆ ବୋହୂଟା। ଆଚ୍ଛା, ବୋହୂ ଯଦି ଯାଇ ଦାଣ୍ଡରେ ଠିଆ ହେବ ତାହେଲେ ସ୍ୱାମୀ କ'ଣ କରିବ? ଘର ଭିତରେ ଚୁପ୍ ହେଇ ମୁହଁକୁ ପୋତି ବସି ରହିବ, ନହେଲେ କୁଆଡ଼େ ପଳେଇବ ଛାଡ଼ିକିନା? ଆଉ ଏଠି ଉଦାଳକ ଋଷି ଯେତେବେଳେ ଯଜ୍ଞ କରୁଛନ୍ତି, ଯଜ୍ଞ କଲାବେଳେ ବା ହୋମ କଲାବେଳେ ତାଙ୍କ ପତ୍ନୀ ତାଙ୍କ ପାଖରେ ବସିବା କଥା,
ଇଏ ପାଖରେ କଣ ବସିବ ଯେ ଦାଣ୍ଡରେ ଠିଆ ହେଲାଣି, ତେଣୁ ତାପରେ କଣ ହେଲା ଦେଖିବା। हे महाऋषि तुम्भे सुण, मुठारे अछि जेते गुण, ताहा कहिबि तुम्भो आगे भोनाथ सुण अनुरागे। मुझे वरुण राजा जिय, जावत बाद मोर प्रिय, जेवन गृहे नित्य कलि एक आर के बारुआली। पुत्र भारी जादा सदासी, प्रभुंको निंदुद्धि बेवसी, मंदिर संस्कार न करि पदार्थ करुथिव चोरी। जहि सकट द्युत खेल, मिथ्या कपट माड़ गोल, पर दारा प्रीति रे रसी एक आर के पर आसी। परकु करुथिबे निंदि, अपना गुण क्रिया निंदि, जीवकु करुथिब हिंसा, एवं तस्ताने मोर अवसा। जहि नरसे मोर मन, से कथा शुण तपधन, वेद वचन आदि गीत, जे वाक्य गोविंद चरित, एहा मुन शुणिबि कर्णे, जे वाक्य मंगल विधाने। नयने न देखइता, से कथा शुण मोर नाहा, स्त्री पुरुष आदि करि, जे जन सुंदर सुंदरी। सुक्रियावंत शुद्ध चिते, सुवेश हेउथिब निते, सुसंजपुरे थिब रहि, मु ताहा न पारइ सहि। हविषर्ण शुद्ध पत्रे, जे पुण्य तीर्थ पुण्य क्षेत्रे, एत संत सजार मन, मोदे अहुए कंपमान। गंध चंदन जाति पुष्प, मुन घे नहि तार वास, आमिष वास जहि नाहि, मु तहि न पारइ रहि। तुम्भ मंदिरे घृतावास, होम अनल ध्रुमतास, मुताहा न पारही सहे, वेद वचने मोर देही। बाते कदली प्राय कंपे, गरुड़ आगे जन्ने सर्पे, मोही होइली सही मते, देख तुम्हार एही मते। यद्यपि अछि मोर आस, कुश्चित स्थाने कर वास, एमंत कहि सिंधु जेमा, फुणि कंदही अलक्षमा। एमंत कहि सिंधु जेमा, पुणी कांदई अलक्षमा, पुणी कांदई अलक्षमा। भाई कहिलु तो पुणी कांदिलु कहीं, हाँ रातिटा पाइनी, गोटे दिन राति पाई घर को आम तुम्हारे कांदी रड़ी पकेलु, कांदिलु ये कौन पुणी कहीं कांद। जेतेबेले ऋषि पचारिले सेतेबेले कौन कहिले, देख किए से उदाळक ऋषि, उदाळक ऋषि पचारिले अलक्ष्मी कौन कहउछन्ती। से जहाँ कहले जी दर्शक बंधु आपण मैंने शुणी सारे, यह केवल आमरी मानक कहुई अलक्ष्मी यही जगार था। आम घरे जदि ए प्रकार हुए ताहले अलक्ष्मी वास कौटी कौटी अलक्ष्मी था सीधा कहले। हे ऋषि तुम्हें जहाँ करुच जो कर्म मत भल लगुनि, मुझे सगर दुलणी, जोटि विष्णु को निंदा आउथिबो मु सेइटि थिबि। मोर अनुचर माने अछन्ति सेमाने विष्णु को निंदा करुछन्ति, अभक्ष भक्षण करुछन्ति, गंधादि स्थान रे रहउछन्ति, अपवित्र स्थान रे रहउछन्ति, ए सबु मते भल लागे, कलह करुछन्ति, मु सेठी अछि। किंतु एठी कोन होइछि ना तुमे वृत यज्ञ करुछ, ए सबु मते आदम भल लागुनि, तेणु मु कोन करिबि। मत अन्य स्थान रे नै कि रखिबार, खाली अन्य स्थान रे नुए, ता मझिरे भलो कहिचंदी, जेउठी परहिंसा थिबो, जेउठी परनारी गमन थिबो, जेउठी मिथ्या थिबो, जेउठी कपट थिबो, चोरी जेउठी कलह थिबो, जेउठी बाद थिबो, जेउठी छिद्र थिबो, जेउठी दोष थिबो, जेउठी भय थिबो, जेउठी चोरी थिबो, मु सेइठी थाए, मते सेइटी भलो भलो लागे, तेणु मु कौन करी मु। तापर पुणी कौन चलो ठीक अच्छे जे खाली से नुह, जड़े सुंदर को देखिले मोर माने मो देह जाए, सुबासित गंधराग जो मैंने बोली ही जाती सी मत भल लगे, एतक ठीक अच्छे मत ये जिनस भल लगे, मुझे रही मुझे रही, यहीटा गोटे अलग जिनस। किंतु ता सांगे रे जे जोड़ी जाऊँ तुम्हें जहाँ करुच से मत भल लगे, यार अर्थ कौन मुटा कर मत भल ना मोर अलग मो कम जी तुम्हें तुम कम कर कि ना। जो मैंने सुभाषित रागरे गंध चंदन इत्यादि सुभाषित महक भगवान अर्पित बास्ना ताकू भल लगनी, सुंदर पुरुष स्त्री की देखिले से सही पार्वनि, सुंदर शक्ति अवसान ना जिते देखुले नुआ दिशु थी सुंदर ता देहरे जीवनी, आ कौन ता देहरे जीव
ନା ଯୋଉମାନଙ୍କର ଅସୁନ୍ଦର ଦେଖିବ, ବିବର୍ଣ୍ଣ ଦେଖିବ, ବିବର୍ଣ୍ଣ ଦେଖିବ, ଅଘଟଣ ଦେଖିବ, ଏମାନେ ସବୁ ଏସବୁ ଗୁଡ଼ିକ ତା ଦେହରେ ବାରି ତାକୁ ଶୁଆଇବ, ବାଦ ଛିଦ୍ର କରୁଥିବା କଥା ଦେଖିବ ତାକୁ ଭଲ ଲାଗିବ। ତେଣୁ ଯେ ମୁଁ ଏଠି ଆଉ ରହିପାରିବିନି, ତେଣୁ ଦୟାକରି ମୋତେ ଅନ୍ୟ ସ୍ଥାନକୁ ନେଇଯାଅ। ଚିନ୍ତା କଲେ ମନରେ ମହାଚିନ୍ତା ଗ୍ରାସ କଲା ଉଦାଳକ ଋଷିଙ୍କୁ। ହେ ପ୍ରଭୁ, ଏତେ ବଡ଼ ବିପତ୍ତି, ଏତେ ବଡ଼ ଦଣ୍ଡ ମୋତେ ଦେଲ କାହିଁକି? ଠିକ୍ ଅଛି, ଯଦି ପ୍ରଭୁ ଏକଥା କରିଛନ୍ତି ତାହେଲେ ମୋର ଚିନ୍ତା କରିବା କ'ଣ ଦରକାର? ମୁଁ ବାହା ହେଇଥିଲି, ବାହାଘର ସୁଖ ନହେଲା ନାହିଁ କିଏ ପଚାରେ। କିନ୍ତୁ ଇଏ ଯଦି ରହିବ, ଧନ ଯଶ ଆୟୁ ସବୁଯାକ ନାଶ କରିଦେବ। କୁଳ କଳଙ୍କିନୀ, କୁଳ କଳଙ୍କିନୀ ଏହାକୁ କହନ୍ତି। ଅର୍ଥାତ୍ ଏଭଳି ନାରୀ ଯିଏ ନିତ୍ୟ ପ୍ରତ୍ୟୟ ଶୁଚିମନ୍ତ ନୁହନ୍ତି, ଆରେ ବର୍ଣ୍ଣନା ବହୁତ, ମୁଁ ଆଉ ବେଶୀ ବର୍ଣ୍ଣନା କରିବିନି, କିନ୍ତୁ ଚିନ୍ତା କଲେ କିଏ ସେ ଉଦାଳକ ଋଷି, ଯେ ୟାକୁ ପାଖରେ ରଖିବା ମୋ ପାଇଁ ବିପଦ, ଯା ଉଦାଳକ ବିଚାର କଲେ ୟାକୁ ଅନ୍ୟତ୍ର ରଖିବାକୁ ପଡ଼ିବ, ୟାକୁ ପରିତ୍ୟାଗ କରିବାକୁ ପଡ଼ିବ ଯଥାଶୀଘ୍ର। କିନ୍ତୁ ଦେଖନ୍ତୁ, ପରିତ୍ୟାଗ କରିବାକୁ ପଡ଼ିବ ଯଥାଶୀଘ୍ର, କିନ୍ତୁ ତୁ ମୋ ଘରୁ ଯା ଏବେ, ଏକଥା ସେ କରିନାହାନ୍ତି, ଅସମ୍ମାନ କରିନାହାନ୍ତି, ଅସମ୍ମାନିତ କରିନାହାନ୍ତି, ତୁ ମୋ ଘରୁ ବାହାରେ ବୋଲି ତୋ ବାପ ଘରକୁ ପଳା ବୋଲି କହିନାହାନ୍ତି। ତେଣୁ ଏଠି ସମ୍ପୂର୍ଣ୍ଣ ଉଦାଳକ ଋଷି ବିଚାର କଲେ ଯେ ଇଏ ଯଦି ରହିବ, ଖାଲି ଧନ ଜନ ମାନେ ଗୋପ ଲକ୍ଷ୍ମୀ ତ ଅଲଗା କଥା, ସବୁ ହାନି ହବ ପୁରା ପାରିପାର୍ଶ୍ୱିକ। ଯିଏ ବିଷ୍ଣୁ ଦ୍ରୋହୀ, ଭଗବତ ନିନ୍ଦାକାରୀ, ସନ୍ଥ ମହାତ୍ମା କହିଛନ୍ତି ଯଦି କେହି ଭଗବାନଙ୍କୁ ନିନ୍ଦା କରୁଛି, ଗାଳି ଦେଉଛି, ତାକୁ ପ୍ରତିରୋଧ କର। କିନ୍ତୁ ଯଦି ପ୍ରତିରୋଧ କରିବାର ଶକ୍ତି ତୁମର ନାହିଁ, ଗାଳି ଦେବାର ବାଲାର ଶକ୍ତି ଅଧିକା, କାନରେ ହାତ ଦେଇକି ସେ ସ୍ଥାନ ପରିତ୍ୟାଗ କର। ଏଠି ଉଦାଳକ ଋଷି ସାଙ୍ଗରେ ନେଇଗଲେ, ସାଙ୍ଗରେ ନେଲା ପରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନିବାର ତାଙ୍କୁ ବସେଇ ଦେଇଛନ୍ତି। ଶନିବାରରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସେଇ ଦେଇଛନ୍ତି। କାହିଁକି ବସେଇ ଦେଇଛନ୍ତି? ଏଇଠି ଗୋଟେ ଭଲ କଥାଟି ଅଛି। ଉଦାଳକ ମୁନି ଅଶ୍ୱତ୍ଥ ବୃକ୍ଷ ମୂଳରେ ବସେଇବାର ଅର୍ଥ, ୟା ପ୍ରାକରୁ ବଟ ଅଶ୍ୱତ୍ଥ ପିପଳଙ୍କର ଜନ୍ମ ହେଇସାରିଛି। ଉଦାଳକ ମୁନି ଭଲ ଭାବରେ ଜାଣିଛନ୍ତି ଯେ ପିପଳ ବୃକ୍ଷର ମହତ୍ଵ କେତେ। ସେ ବଟ ବୃକ୍ଷ ମୂଳେ ରଖିଥାନ୍ତେ, କିନ୍ତୁ ବଟ ବୃକ୍ଷ ମୂଳେ ରଖିଲେନି। କାହିଁକି ନା, ଯେଉଁ ପୁଷ୍କରିଣୀରେ ହଜିଛି ସେଇ ପୁଷ୍କରିଣୀରେ ଖୋଜିବି, ନିଜେ ବିଷ୍ଣୁ ହେଉଛନ୍ତି ଏହାର ସୂତ୍ରଧର, ମୋତେ ଧରେଇ ଦେଇଗଲେ, ଯଦି ଧରେଇଲେ ଧରେଇଲେ, ତେବେ ମୁଁ ନେଇକି କାହିଁକି ବରୁଣ ରାଜା ତା ବାପ ଘରୁ କାହିଁ ଯିବି? ମୋର ଏଠି କ'ଣ କଲେ ନା, ଇଏ ତ ତାଙ୍କର ମାନେ ନିଜେ ନିଜର ବନ୍ଧୁ ନା, ନିଜେ ତ କହିଛନ୍ତି ତାଙ୍କ ବୃକ୍ଷ, କେଉଁ ବୃକ୍ଷ, ପିପଳ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ମୂଳେ ବସେଇଦେଲେ। ବସେଇଦେଲା ପରେ କ'ଣ କଲେ ଏବେ ଦେଖିବା, ଆଗକୁ ଯିବା। ଅଲକ୍ଷ୍ମୀ କୁଛନ୍ଦ କହି ଏଠାରେ ଥାଅ ତୁମ୍ଭେ ରହି, ତୋର ସରଦା ଜହିଁ ଅବା ସେ କଥା ନିଶ୍ଚୟ କରିବା, ଏବେ ତୁ ଏହିଠାରେ ରହ, ମନରେ ସଂଶୟ ନ ପାଅ, ଭକ୍ଷ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ, ସ୍ୱାମୀ ବଚନେ ସିନ୍ଧୁ ସୂତା, ମନରୁ ଦୂର କରି ଚିନ୍ତା, ଅଶ୍ୱତ୍ଥ ତରୁ ମୂଳେ ବସେ ସେଠାରୁ ଉଦାଳ କରୁ ସେ, ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନ ମାଳି, କହି ମହାଦେବ ଦାସ ଉଦ୍ଧାର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟ ଅଲକ୍ଷ୍ମୀ ବନ ନିବାସ ନାମ ଏକତ୍ରିଂଶ ଅଧ୍ୟାୟ। ସୁନ୍ଦର କଥାଟିଏ ଦର୍ଶକ ବନ୍ଧୁ, ଅଲକ୍ଷ୍ମୀଙ୍କୁ ବସେଇ ଦେଲେ ଉଦାଳକ ମୁନି ଶନିବାରରେ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ। ପ୍ରଶ୍ନ ଆଗରୁ ପଚରା ହେଇଛି ଯେ ଅଶ୍ୱତ୍ଥ ବୃକ୍ଷଙ୍କୁ କାହିଁକି ସ୍ପର୍ଶ କରନ୍ତିନି, ଅଶ୍ୱତ୍ଥ ବୃକ୍ଷ ମୂଳରେ କାହିଁକି ବସନ୍ତିନି, ଅଶ୍ୱତ୍ଥ ବୃକ୍ଷଙ୍କୁ ରାତିରେ କାହିଁ ଛୁଅନ୍ତିନି, ଏଇ କଥାର ଉତ୍ତର ଦେବାକୁ ଯାଇ ଏଠି ଏକତ୍ରିଂଶ ଅଧ୍ୟାୟରେ ସନ୍ଥ ମହାଦେବ ଦାସ କହୁଛନ୍ତି। କାରଣ ଅଲକ୍ଷ୍ମୀଙ୍କର ଗୋଟେ ଭଲ ଗୁଣ କ'ଣ ଥିଲା, ମାନେ ଭଲ ଗୁଣ କ'ଣ, ଯେତେ ସବୁ ଆଇଁଷ ଗନ୍ଧ ନହେଲେ ସେ ରହିପାରିବେନି, ଦୁର୍ଗନ୍ଧଯୁକ୍ତ ସ୍ଥାନ ନହେଲେ ରହିପାରିବେ। କିନ୍ତୁ ଔଷଧ ଗଛ ତ ଦୁର୍ଗନ୍ଧଯୁକ୍ତ ସ୍ଥାନ ନୁହେଁ, ଦୁର୍ଗନ୍ଧଯୁକ୍ତ ସ୍ଥାନ ତ ଅଶ୍ୱତ୍ଥ ବୃକ୍ଷ ନୁହଁ। ତାହେଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖି ସନ୍ଥ ବି ତା ପାଇଁ କିଛି ଉପକାର କଲେ, କଥାଟା ବୁଝେଇଲା କି? ସନ୍ଥ ମଧ୍ୟ, ଉଦାଳକ ଋଷି ମଧ୍ୟ ତା ପାଇଁ କିଛି ଉପକାର କରିଛନ୍ତି। କେଉଁଠି ରଖିବା, କେଉଁଠି ରଖିବା ଚିନ୍ତା କରିକରି ସେସବୁ ନେଇ ଅଶ୍ୱତ୍ଥ ବୃକ୍ଷ, ବିଷ୍ଣୁ ବୃକ୍ଷ, ୟାଙ୍କରିଠାରୁ ଆରମ୍ଭ ଏଠି ରଖିଦେଲେ। ତୁମକୁ ଭଲ ଲାଗୁଥିବା ଜିନିଷ ଯାଉଛି ମୁଁ ଅନ୍ୱେଷଣ କରି ଆସିବି, ତୁମର ମନ, ତୁମେ ଏଇଠି ରହିକି ଯାହା ଚାହିଁବ, ଯେତେ ଆଇଁଷ ଖାଉଛ ଖାଅ, ଯେତେ ଯାହା କରୁଛ କର, ଯେତେ ଦୁର୍ଗନ୍ଧ ସ୍ଥାନରେ ରହୁଛ ରୁହ, ତୁମେ ସବୁ ରୁହ, ମୁଁ ତୁମ ପାଇଁ ଆଣିକି ଆସିବି, ଆସିବି କହିକି ଆଉ ଆସିନାହାନ୍ତି, କଥାଟି ଏଠି ରହିଛି।
କିନ୍ତୁ କାହିଁକି ଏ କଥା କହିଲେ, ଅଲକ୍ଷ୍ମୀ ସେଠି ସେ ଯାହା ପାଇବ ତାହା କରିପାରିବ, ସ୍ୱତନ୍ତ୍ରା ହେଇଗଲା। ଆମର ଗୋଟିଏ ଭଲ କଥା ଅଛି, ନାରୀ ଯେତେବେଳେ ସ୍ୱତନ୍ତ୍ରା ହେଇଯାଏ ସେ ତା ନିଜକୁ ନିଜେ ବହୁତ କିଛି କରିପାରେ। ତେଣୁ ଏଠି ଅଲକ୍ଷ୍ମୀକି କହିଦେଇଛନ୍ତି ଭଗବାନ, ଏ ମାନେ ଉଦାହରଣ କରୁଛି, ତାପରେ ସିଏ ସେଠି ବିଷ୍ଣୁ ବୃକ୍ଷ ମୂଳରେ ଛାଡ଼ି ଦେଇଯାଇଛନ୍ତି। ତାଙ୍କ କଥା ସିଏ ବୁଝିବେ, ମୁଁ କାହିଁକି ଏତେ, ମୁଁ ଯଦି ବା ଛାଡ଼ିଦେଲି ମୋତେ ପଚାରିଲେ ମୁଁ ମୋର କହିବି ଏଥିରେ ମୋର ଅପରାଧ ନାହିଁ, ଆର ଗୁଣ ଯେତିକି ଆକୁ ପରିତ୍ୟାଗ କରିବା ମୋର କିଛି। ଏ ଯେଉଁ ଉଦାହରଣ କରୁଛି, ୟାଙ୍କ ଜପତପ ଫଳରେ ଇଏ ଏଭଳି ଶକ୍ତିଶାଳୀ ଅଛନ୍ତି, ଯାହାଫଳରେ କି ତାର ବଦଗୁଣତକ ତୁଳାର ପାହାଡ଼ ହେଲେ ୟାଙ୍କ ସତ୍କର୍ମ ଗୋଟିଏ ଦିଆସିଲି ଚିଙ୍ଗାରୀ। ତୁଳାର ପାହାଡ଼ ଭିତରେ ଯଦି ଦିଆସିଲି ଚିଙ୍ଗାରୀ ଟିକେ ଲଗେଇଦେବ ସେ ସବୁ ଜଳି ଜଳିଯିବ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ିଦେଲେ ଉଦାଳକରୁ ସିଏ ଚାଲିଗଲେ, ବର୍ତ୍ତମାନ ଆଗକୁ କ'ଣ ହବ ଆମେ ଆଗାମୀ ଅଧ୍ୟାୟରେ ଯିବା। ଏଠି 31:3-4 ଚାରିପଟର ବର୍ଣ୍ଣନା ଏଠାରେ କରାଯାଇଛି, ଚତୁର୍ଦିଗର ବର୍ଣ୍ଣନା କରାଯାଇଛି। ଆମ ସାମାଜିକ ଚଳଣୀଠୁ ଆରମ୍ଭ କରି ଯଜ୍ଞାଦି ଚଳଣୀ ପର୍ଯ୍ୟନ୍ତ, ମାନେ ସାମ ଦାନ ଦଣ୍ଡ ଭେଦ ସବୁ ଚାରୋଟି ଜିନିଷ ଏଥିରେ ବର୍ଣ୍ଣନା କରାଯାଇଛି 31 ଅଧ୍ୟାୟରେ। ଆଜି ପାଇଁ ଆମେ ବାଣୀକି ଏଇଠି ବିଶ୍ରାମ ଦେବା, ଯେହେତୁ ଚତୁର୍ଦ୍ଦଶ ଆଜି ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହଙ୍କ କଥା, ଲକ୍ଷ୍ମୀ ନାରାୟଣଙ୍କ କଥା, ଲକ୍ଷ୍ମୀ ନାରାୟଣଙ୍କ କଥୋପକଥନରେ ହେଇଛି କ'ଣ ନା ଉଦାଳରୁ କୃଷିଙ୍କ ବାହାଘର, ଏପଟେ ବନଗମନ କରେଇ ଦେଇଛନ୍ତି। କାହାକୁ? ଅଲକ୍ଷ୍ମୀ କି ବନଗମନ, ଏହାର ଅର୍ଥ ଯିଏ ଲକ୍ଷ୍ମୀ ଛଡ଼ା ଯାହା କାନ୍ଧରେ ଲକ୍ଷ୍ମୀ ନ ରୁହନ୍ତି, ଯାହାଙ୍କୁ ଲକ୍ଷ୍ମୀ ଭଲ ପାଆନ୍ତିନି, ଲକ୍ଷ୍ମୀ ଅଲକ୍ଷ୍ମୀଙ୍କୁ ମଧ୍ୟ ଭଲ ପାଇଛନ୍ତି, ତାଙ୍କ ପାଇଁ ସୁପାରିଶ କରିଛନ୍ତି, ଯିଏ ଲକ୍ଷ୍ମୀଙ୍କ ହାତ ଛଡ଼ା କରେ, ଲକ୍ଷ୍ମୀ ଯାହା ପାଖରେ ନଥାନ୍ତି ସିଏ ବନଗମନରେ ମଧ୍ୟ ଶାନ୍ତି ନାହିଁ, ଘୋର ଅରଣ୍ୟକୁ ଗମନ କରେ, ଅଶ୍ୱତ ଗଛ ମୂଳେ ବସିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ବାଣୀକି ଏଇଠି ବିଶ୍ରାମ ଦେବା, ଆଜିର ଅଧ୍ୟାୟ 31 ଅଧ୍ୟାୟ ପାଠ ଆମେ ଏଇଠି ବିଶ୍ରାମ ନେବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନାହିଁ, ଗୋଟିଏ ଦିନ ମଧ୍ୟ ଅପେକ୍ଷା କରନ୍ତୁ, ନିଶ୍ଚିତ ଅମୋଘ ଫଳ ପ୍ରାପ୍ତି କରିବେ। ଏବେ ଅଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷ ମୂଳେ ତ ରହିଲେ, ଯଦି ରହିଲେ ତାମାନେ କ'ଣ ଏଇଠି ସରିଗଲା ନା ଆଗକୁ କ'ଣ ଅଛି? ନିଶ୍ଚିତ ଆଗକୁ କିଛି ଅଛି, କାରଣ ଭଗବାନ ଏଡ଼େ ନିର୍ଦ୍ଦୟ ନୁହନ୍ତି। ଜଣେ ସ୍ତ୍ରୀ କି ବା ନାରୀ କି ଯଦି କେହି ଜଣେ ନିକାଞ୍ଚନ ଜାଗାରେ ଏକୁଟିଆ ଗୋଟେ ବୃକ୍ଷ ମୂଳରେ ଜଣେ ଛାଡ଼ି ଦେଇଯାଏ, ତାହେଲେ ତା'ର ଅବସ୍ଥା କ'ଣ ହେବ ଆଉ ସିଏ କ'ଣ କରିବ? ଆମେ ହେଇଥିଲେ କ'ଣ ସତରେ ଯାଇକି ଏମିତି ଛାଡ଼ି ଦେଇ ଆସିପାରିଥାନ୍ତେ କି? ତେଣୁ ଏ ପ୍ରଶ୍ନର ଉତ୍ତର ଆମକୁ ମିଳିବ ଆଗାମୀ ଅଧ୍ୟାୟରେ 32 ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଆଉ ଗୋଟିଏ ଦିନ ଅପେକ୍ଷା କରି ଆମର କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।